ଜେନା ମୁଁ ଆପଣଙ୍କ ଶ୍ରୀପାଲି ଆପଣଙ୍କୁ ୱେଲକମ୍ କରୁଛି ଆମ ଚ୍ୟାନେଲ ଶ୍ରୀପାଲି ଶୋଙ୍କୁ ତ ମୁଁ ଗାଧେଇକି ପୂଜା ବି ସାରି ଦେଇଛି ଟାଇମ୍ 9ଟା ଏଇଟା ଆମର ସବୁଦିନିଆ ରୁଟିନ୍ ମୋର ଗାଧେଇବା ଟିକେ ଲେଟ୍ ତ ଆଜି ଯେମିତି ଦୁର୍ଗା ପୂଜା ସରିଲା ପୁଣି ଲକ୍ଷ୍ମୀ ପୂଜା ଷ୍ଟାର୍ଟ ହେଇଯାଉଛି ତ ଆଜି ବି କୁମାର ପୂର୍ଣ୍ଣିମା ଗ୍ରହଣ ବି ଆଜି କ'ଣ ଲାଗିଛି ପୂଜା ବି 3ଟା ପାଖରୁ ନିଷେଧ ତ ଦିଦି କ'ଣ ବନାଉଛନ୍ତି ବ୍ରେକଫାଷ୍ଟ ଇନସେନ୍ସ ସ୍ୟାଣ୍ଡୱିଚ୍ ଟିକେ ବନେଇଦେଲେ କହିଲେ ଖାଇବା ଆଉ ଆମକୁ ବି ଟିକେ ବାହାରକୁ ଯିବାର ଅଛି କାମ ଟିକେ ଅଛି ଗାଡ଼ିର ମା ଗାଡ଼ିଟା ବି ଠିକ୍ କରିବାର ଅଛି କାହିଁକିନା ତା ସ୍କୁଲ ଖୋଲିଯିବ ତ ତା ଗାଡ଼ିର ଆଗଟା ଟିକେ ରିପେୟାର ହବ ଦେଖିବା ଚାଲିବା ଆଜି ଦିନଟା କ'ଣ କେମିତି କରୁଛି ତମର ହେଇଗଲା ନା ଭଜା ସବୁ ମାନେ ଭାଜିଦେଲ ସବୁ ଚୁଡ଼ା ସତୁଳା ପାଇଁ ନା ସରି ତମ ଆହୁରି ଖାଇବୁ ତମକୁ ଖାଲି ଭାତ ମୁଁ ଏଇଟା କରିଦେବି ତମେ ଖାଇବ ତମେ କରିବ ତ ଦିଦି ଭାଇ ଭଉଣୀ କରୁଛନ୍ତି ମୁଁ ତାଙ୍କର ହେଲ୍ପ ଖାଲି ଚିଜ୍ ନା ଆଉ କିଛି ନେବି ସ୍ପୁନ୍ ହଉ ତମେ ତ ଖାଇଦେଲ ଶୁଖିଲେ ଆଉ କଣ ଖାଇବା ଦରକାର ଛୁଆ ଯଦି କହିବ ସବୁ ତ ମୁଁ କରିବି ଆଉ ତମେ ଦି ଜଣ କଣ କରିବ ମୁଁ ଖାଲି ଖାଇମି ବୁଢୀ ହେଲେ ଶିଖୁଛି ଖାଇ ସାରିଲା ପରେ ଯେମିତି କହୁଥିଲି ମାର୍କେଟ ଯିବି ବୋଲି ଏକ୍ଚୁଆଲି ଇଚ୍ଛା ହଉନଥିଲା ଟିକେ ଟିକେ ନିଦ ଲାଗୁଥିଲା କିନ୍ତୁ ମୁଁ ଜାଣିଥିନି ନା ଏ ଭାଇ ଭଉଣୀ ଖାଲି ଚିକେନ ନେଇକି ଆସିବେ ସକାଳୁ ସ୍ୟାଣ୍ଡୱିଚ୍ କରିବେ ମୁଁ ମୋ ହିସାବର କହିଥିନି ଆଳୁ ମତେ ବାବା ପଚାରିଲେ କଣ କଣ ଆସିବ ମୁଁ କହିଲି ନା ଥାଉ ଆମର ଲକ୍ଷ୍ମୀ ପୂଜା ପାଇଁ ଭଲ ସଜେଇଛନ୍ତି ଦୁର୍ଗା ପୂଜାଟା ତ ଭଲ ସଜେଇଛନ୍ତି ଆସିବା ସନ୍ଧ୍ୟାବେଳେ ଆମେ ଯାଇଥିଲୁ ଟିକେ ମାର୍କେଟ କାମ ଥିଲା ମା ଗାଡ଼ିଟା ଯାଇଥିଲୁ ତ ମା ଘରୁ ଆମେ ପୁଣି ଚାଲିଲୁ ମା ଘରେ ଟିଫିନ୍ କଣ ଦେଇକି ସେଟା ଘରେ ଗଲେ ଖୋଲା ଯିବ ଏଇଆ ହିଁ ହୁଏ ଡେଲି ଆମ ନିତିଦିନିଆ କି ଖରା ଏ ଆକ୍ଚୁଆଲି ଆଜି ଗ୍ରହଣ ଲାଗିବ ସେଥିପାଇଁ ଟିକେ ଅଟା ଚକଟି ଦେବା ଦେନ୍ ରାତି ପାଇଁ ରୁଟି ହେଇଯିବ ନା 3ଟା ପୂର୍ବରୁ ରୋଷେଇ ସରିବ ମାମି ସବୁ ତରକାରୀ ଫରକାରୀ କରିସାରିଲାଣି ବୁଲିକି ଆସିନି ଭଲ ପିଲାଟା ଟିକେ ଅଟା ଚକଟି ଦେବା ଆଉ ସେଠି ଶୁଖେଇ ଦେଇଛ କ୍ରକ୍ସଟା ମୋର ଆଉ ସର୍ଟ ପାଣି ହେଇଛି ଦେଖ ତାକୁ ରଖିଦେନି ସେ କଣ କରୁଛି ଭୋକ ହେଇନି କି ସୁନୁ ଯେତେ ଟିକେ ତା ମାମାକୁ ଅଧିକ ଭଲ ପାଇଛ କଣ ଦେଖିବ ଗେଲୁ ତ ମାଛ ବଞ୍ଚନ ନା ମରିଗଲେଣି ଆରଟା ମରିଗଲା କଣ କଲୁ ଫିଙ୍ଗିଦେଲୁ ଫିଙ୍ଗିଦେଲୁ ନିଦରୁ ଉଠିଲା ପରେ ଯୋଉ 4ଟା ବେଳିଆ ଖାଇଦେଇକି ଆପଣ ଶୋଇବେ
ଝୁରେଇରେ ନିଦଟା ହବ ମୁଁ କାହା କଥା ଜାଣିନି ବାକି ମୁଁ ବେଡ଼ରେ ପଡ଼ିଲେ କିଣି ମୋତେ ନିଦ ହେଇଯାଏ ତ 4:30 ପାଖାପାଖି ଆମେ ଆସି ଡାକିଲେ କି ଟାଇମ୍ ହେଲାଣି ଆମେ ସବୁ ଶୋଇଯାଇଥିଲୁ ତ ଫାର୍ଷ୍ଟ ଇଏ ଉଠିଲେ ଦେନ୍ ମୁଁ ଦେନ୍ ଶୁଣୁ ଦେନ୍ ଦିଦି ତ କପଡ଼ା ଗୁଡ଼ା ଶୁଖିଯାଇଥିଲା ତାକୁ ଟିକେ ଫୋଲ୍ଡ କରିଦେବ ଫାର୍ଷ୍ଟ ଏକ୍ସପିରିଏନ୍ସ ଶାଢ଼ୀ ଫୋଲ୍ଡ କରି ଆସୁନଥିଲା ଆମେ କିଛି ବି କରିକି କରିଦିଏ ଏବେ ଟିକେ ଟିକେ ମୋତେ ଆସୁଛି ତ କରିପାରୁଛି ଏଇ ଶାଢ଼ୀଟା ମୋ ମାମିଙ୍କ ପାଇଁ ଆଣିଥିଲି ଆଜି ନିଜେ ପିନ୍ଧିଦେଲି କ'ଣ ସେ ରଙ୍ଗ ପିନ୍ଧିଲା ଏଇଟା ମାମି ପିନ୍ଧିନଥିଲେ ସେ ମୋତେ କହିଲେ ମୁଁ ଟିକେ ପିନ୍ଧିଦେଲି କୁମାର ମୁଁ କାଲି ମାଆକୁ କହିଲି ମାମୁ କୁମାର ପୂର୍ଣ୍ଣିମା କହିଲେ ତମେ ଶାଢ଼ୀ ଦେଇଥାନ୍ତୁ ଶାଢ଼ୀଟା କେମିତି ହେଇଛି ସିଓର କମେଣ୍ଟ କରିବେ ତ ଆମେ ଏବେ ଟିକେ ଯିବୁ ବୋଉଙ୍କ ଘରକୁ ମାନେ ଲିପି ଗୁନୁଙ୍କ ଘରକୁ ବୋଉ ମାନେ ୟାଙ୍କ ବଡ଼ ମା ହଁ କରୁଛି ଯାତ୍ରା ଫାତ୍ରା ପାତ୍ର ଡାକେ ନା ଗାଡି ଘାଟ ସେଟା କୁଆଡ଼େ ପିଙ୍କୁ ଗଲା ହେଇଛି ପୂଜା ମେବି ତ ଫାଇନାଲି ଆମର ଖାଇବା ସରିଗଲା ମୁଁ ଖାଇଲି କ'ଣ ରୁଟି କ୍ଷୀର କଦଳୀ ସେମାନେ ଖାଇଲେ ରୁଟି ତରକାରୀ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ସିଓର କମେଣ୍ଟ କରିକି ଜଣାଇବେ ଆଉ ଯେଉଁମାନେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ଜଲ୍ଦି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ସେୟାର୍ କରିବାକୁ ବିଲକୁଲ ବି ଭୁଲିବେନି